जय श्री जगन्नाथ, जय सूर्य नारायण, जय माँ मंगला। मु बिरंची नारायण रथ टूरिस्ट गाइड। मु पर्यटकों को जम धर्मर कुरुम बौद्ध विहार बुलाइवाई आणिकी आसीछि। विश्व प्रसिद्ध कोणार्क सूर्य मंदिर ठारू 8 किलोमीटर दूर रे कुरुम बौद्ध विहार। केम्ब्रिज विश्वविद्यालयर अभिलेखरू ଏହି ସ୍ଥାନଟି କୁରୁମ ବୌଦ୍ଧ ବିହାର ଭାବରେ ଚିହ୍ନିତ। ସପ୍ତମ ଶତାବ୍ଦୀରେ ଚୀନ ପରିବ୍ରାଜକ ହୁଏନ୍ସାଂ ଏହି ପୀଠ ପରିଦର୍ଶନ କରିଥିଲେ। ଏହି ପୀଠ ଠାରୁ ଚିତ୍ରେଶ୍ୱରୀ ପୀଠ ମଧ୍ୟରେ ଚିଳିତୋଳ ନାମକ ଏକ ବୃହତ୍ ବନ୍ଦର ଥିଲା, ଯାହାକି ଚରିତ୍ର ନଗରୀ ଭାବେ ସୁପ୍ରସିଦ୍ଧ ଥିଲା। ଏହି ସ୍ଥାନକୁ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ପ୍ରଥମେ 1969ରେ ଖନନ କରାଯାଇଥିଲା। 1974ରୁ 1977 ମଧ୍ୟରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ଖନନ କାର୍ଯ୍ୟ ହୋଇଥିଲା। ଏଠାରୁ ବୁଦ୍ଧ, ଅବଲୋକିତେଶ୍ୱର, ତ୍ରିବିକ୍ରମ, ହେରୁକାଙ୍କ ମୂର୍ତ୍ତି ଉଦ୍ଧାର ହୋଇଥିଲେ। ରାଜ୍ୟ ସରକାର ଏହିଠାରେ ଏକ ପଥର ଗୃହ ନିର୍ମାଣ କରିଛନ୍ତି। ଏହି ଗୃହ ଭିତରେ ମୂର୍ତ୍ତି ପୂଜା ପାଉଛନ୍ତି। ଦୁଃଖ ପରିତାପର ବିଷୟ, ଏହି ପୀଠଟି ଅବହେଳିତ ହୋଇ ପଡ଼ି ରହିଛି। ମୁଖ୍ୟ କାରଣ ହେଉଛି ଏହି ଜାଗାଟି ସ୍ଥାନୀୟ ବ୍ରାହ୍ମଣ ପରିବାରଙ୍କ ନାମରେ ରହିଛି। ସେମାନଙ୍କୁ ସେମାନଙ୍କର ଜାଗାର ମୂଲ୍ୟ ଦିଆଯାଇ ଏହି ସ୍ଥାନର ପାରିପାର୍ଶ୍ୱିକ ବିକାଶ କରାଗଲେ ଏହି ସ୍ଥାନକୁ ପର୍ଯ୍ୟଟକଙ୍କ ଆଗମନ ସଂଖ୍ୟା କ୍ରମଶଃ ବୃଦ୍ଧି ପାଇବ।